ଏବେ ସାରା ଓଡ଼ିଶାର ନଜର ରହିଛି ପିପିଲି ନିର୍ବାଚନକୁ ନେଇ। ବର୍ତ୍ତମାନ ଯାହା ପିପିଲିରେ ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ଗୋଟେ ପ୍ରଶ୍ନ ଦେଖିବାକୁ ଗଲେ ଯିଏ ରହିଛନ୍ତି ଆଶ୍ରିତ ପଟ୍ଟନାୟକ ରହିଛନ୍ତି ସେ ଲୋକମାନଙ୍କ ସହିତ ଯୋଡ଼ି ରହିଛନ୍ତି ଏବଂ ବିଜେଡ଼ିର ଯିଏ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ଯିଏ ମହାରଥୀଙ୍କ ପରେ ଏବେ ଆଗଧାଡ଼ିକୁ ଆସିଛନ୍ତି ଏବଂ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି ଏବଂ ଯିଏ ରହିଛନ୍ତି ଅଜିତ ମଙ୍ଗରାଜ ରହିଛନ୍ତି ସେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି। କିନ୍ତୁ ପିପିଲି ନିର୍ବାଚନକୁ ରହି ଯାହା ସାରା ଓଡ଼ିଶାବାସୀଙ୍କ ନଜର ରହିଛି ଆମ ସହିତ ବର୍ତ୍ତମାନ ରହିଛନ୍ତି ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ତାଙ୍କ ସହିତ ଆଲୋଚନା ରଖିବା ଏ ନେଇ ସେ କ'ଣ ପ୍ରତିକ୍ରିୟା ରଖିବେ। ଆଜ୍ଞା ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ପିପିଲି ନିର୍ବାଚନ ଚାଲିଛି ଏବଂ ଯେଉଁ ପିପିଲି ନିର୍ବାଚନକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଗୋଟେ ଦୃଷ୍ଟିରୁ ନଜର ରହିଛି ଯେ ଏବେ ନିର୍ବାଚନରେ କ'ଣ ହେବ ତ ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ କେମିତି ଦେଖୁଛନ୍ତି ଆପଣ? ଦେଖନ୍ତୁ ଉପନିର୍ବାଚନ ଅଛି, ଉପନିର୍ବାଚନଟା ବହୁତ କଷ୍ଟସାଧ୍ୟ। ଶାସକ ଦଳ କ୍ଷମତାରେ ଅଛନ୍ତି, ସେମାନେ ପୁରା ଦମରେ ଲାଗିଛନ୍ତି, ତାଙ୍କର ମନ୍ତ୍ରୀଙ୍କୁ ଆରମ୍ଭ କରି ବିଧାୟକମାନେ ପଞ୍ଚାୟତ ପଞ୍ଚାୟତ ଦାୟିତ୍ୱ ନେଇଛନ୍ତି। ଆମର ବି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ପଞ୍ଚାୟତ ଧରି NSC ଯାଏଁକେ ଲୋକମାନେ ଅଛନ୍ତି, ଯୁବକମାନେ ଛାତ୍ରମାନେ ମହିଳାମାନେ ସମସ୍ତେ ପ୍ରଚାର ମଧ୍ୟମରେ ପୁରା ଅଛନ୍ତି, ଗାଁକୁ ଗାଁ ପ୍ରଚାର ପୁରା ଜୋର ଧରି ସାରିଲାଣି। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଭୋଟରମାନେ ପୁରା ଏକଦମ ସାଇଲେଣ୍ଟ ଅଛନ୍ତି, ଯେଉଁ ପଞ୍ଚାୟତକୁ ଯାଆନ୍ତୁ ଯେଉଁ ବଜାର ମାର୍କେଟ ଦୋକାନ ଭୋଟର କିଛି ଓପନ୍ କରୁନାହାନ୍ତି, କାହା ଗାଡ଼ି ଯିବ ଭୋଟ, ସାଇଲେଣ୍ଟ ଭୋଟ ହେବ ଯୁଆଡ଼େ ଯିବ ଭୋଟଟା। କିନ୍ତୁ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଜିତ ହେବ, ଲୋକ ଭୟରେ କିଛି କହୁନାହାନ୍ତି। କିନ୍ତୁ ଏଇ ଯେଉଁ ଲାଷ୍ଟ 4-5 ଦିନ ଅଛି ଏଇଠି ଭୋଟର ମାତ୍ରା ଜଣାପଡ଼ିବ, ଆଉ ଟିକେ ଦିନେ ଦିନ ପରେ ସ୍ପଷ୍ଟ ଚିତ୍ର ହେଇଯିବ। ଦେଖନ୍ତୁ ଆମେ ଆମ କଥା କହୁଛୁ, ସେମାନେ ତାଙ୍କ କଥା କହୁଛନ୍ତି, କଂଗ୍ରେସ ଭଳିଆ ତାଙ୍କ କଥା କହୁଛନ୍ତି, ଲୋକ ଯାହା ନିଷ୍ପତ୍ତି କରିବେ ସେତେଟା ଭୋଟରଙ୍କର ଆଗ୍ରହ ନାହିଁ, ଯେମିତି ଆଗ ନିର୍ବାଚନମାନଙ୍କର ଆଗ୍ରହ ଥାଏ ଆଗ୍ରହ ନାହିଁ। ଯେହେତୁଟା ଗୋଟେ ଉପନିର୍ବାଚନ ହେଉଛି, କେଉଁଠି ନା କେଉଁଠି ଭୋଟରମାନେ ଡରମରିକି ଅଛନ୍ତି, ସେମାନେ ଯାହା କରିବେ ଆଉ କ'ଣ। ଆପଣ ଭାବୁଛନ୍ତି କି ଆଗରୁ ଯେମିତି ବର୍ତ୍ତମାନ ପିପିଲି ନିର୍ବାଚନରେ ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଥିଲା, ଏବେ ତ ସେଭଳି କିଛି ନାହିଁ, କିନ୍ତୁ ଲୋକମାନଙ୍କର ଭରସା କାହା ଉପରେ ରହିବ? ଦେଖନ୍ତୁ ଲୋକେ ଇଏ ହେଉଛନ୍ତି ଅନୁଭବୀ ଲୋକ, ଆଶିତ ପଟ୍ଟନାୟକ ପହିଲା ଥର ଲଢ଼ିଥିଲେ, ସେଠି ବି ବ୍ଲକ ଚାଲିଥିଲେ, ଲମ୍ବା ସମୟର ଅନୁଭୂତି ଅଛି ପିପିଲି, ଆଉ ଭାରତୀ ବାବୁଙ୍କର ଗୃହ ନୂଆ ଆସିଛନ୍ତି, ତାଙ୍କର ବିଜୁ ଜନତା ଦଳର ସଂଗଠନ ଉପରେ ସେ ଭରସା କରିଛନ୍ତି, ଯେହେତୁ ନୂଆ ପିଲା ସେ ତାଙ୍କର ସଂଗଠନ ଉପରେ ପୁରା ନିର୍ଭର, ବିଜୁ ଜନତା ଦଳର ପୁରା ପାର୍ଟି ପୁରା ହଲ୍ ପାର୍ଟି ସେଠି କରିଛନ୍ତି ଲାଗିଛନ୍ତି, ତାହେଲେ ବିଜେପି ଦଳ ସେଠି ରହୁଛି ଆଶିତ ପଟ୍ଟନାୟକ ସାଙ୍ଗରେ, ବିଜେପିର ବି ବିଲକୁଲ କେଉଁଠି କମି ଛାଡ଼ୁନାହାନ୍ତି, ସମସ୍ତେ ପ୍ରତି ପଞ୍ଚାୟତ ବୁଥରେ ଲଢ଼େଇ ହେଉଛି, ଫଳ ଯାହା ହେବ ଆମେ କେମିତି କହିବା। ନିଶ୍ଚିତ ଭାବରେ ଆମ ସାଙ୍ଗରେ ରହିଥିଲେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ରହିଥିଲେ, ଆମେ ପିପିଲି ନିର୍ବାଚନକୁ ନେଇ ତାଙ୍କ ସହିତ ସିଧାସଳଖ ଆଲୋଚନା କଲେ ଏବଂ ତାଙ୍କ ପ୍ରତିକ୍ରିୟା ଶୁଣିଲେ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।